ହେ ଏଭ୍ରିୱାନ୍, ରାଧେ ରାଧେ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ଆଜି ବୋଉ ମୋ ପାଇଁକି ପିଠାକୁ ମଟର ତରକାରୀ କରିକି ଅଫିସ୍ ପଠାଇ ଦେଇଥିଲା। ତାପରେ ମୁଁ ଅଫିସରୁ ଆସିକି ହରଡ଼ ମସୁରକୁ ଧୋଇ ଦେଇଥିଲି। ତା ଦେହରେ ଗୋଟେ ଆଳୁ କାଟିକି ପକାଇ ଦେଇଥିଲି, ଟମାଟୋ ଆଉ କଞ୍ଚା ଲଙ୍କା ଆଉ ଟିକେ ଧନିଆ ପତ୍ର ଆଉ ଅଦାକୁ ଟିକେ ଛେଚିକି ଦେଇକି, ପାଣି ଦେଇକି ଡାଲିକୁ ବସେଇ ଦେଇଥିଲି ଗ୍ୟାସ୍ରେ। ତାପରେ ଯେଉଁ ଫ୍ରେଶ୍ ପାଳଙ୍ଗକୁ ଆଣିଥିଲି, ତାକୁ ପୁରା ବାଗେଇକି ଧୋଇ ଦେଇକି, ବାଛି ଦେଇକି ପୁରା ତାକୁ ରଖିଦେଲି। ତାପରେ ତାକୁ କ'ଣ କଲି, ପୁରା ଛୋଟ ଛୋଟ କରିକି ସେ ପାଳଙ୍ଗକୁ ପୁରା ଛୋଟ ଛୋଟ କରି କାଟିଦେଲି। ଏପଟେ ପିଆଜ, ରସୁଣ ଏସବୁକୁ ଛୋଟ ଛୋଟ କରିକି କାଟିଦେଲି। ତା ପାଇଁ ଛୁଙ୍କ ଦେବା ପାଇଁ ରେଡ଼ି କରିଦେଲି। ତାପରେ ଏପଟେ କ'ଣ କଲି, ଖାଲି ତ ଡାଲି କଲେ ହେବନି ପାଳଙ୍ଗ ଡାଲି, ତା ସହିତ ଭାବିଲି କ'ଣ କରିବି। ତ ବାଇଗଣ ଆଣିଥିଲି। ପୁରା ସେ ବାଇଗଣ ଉପରେ ଟିକେ ଟିକେ କ୍ରସ୍ ମାର୍କ ଦେଇ ଦେଇକି ତା ଦେହରେ କ'ଣ କଲି, ମସଲାକୁ ପୁରା ଭଲ କି ପୁରା ଲଗେଇଦେଲି। ତାପରେ କ'ଣ କଲି, ଏପଟେ ଡାଲି ଛୁଙ୍କ ଦେବା ପାଇଁ କି ଦେଖିଲି ଡାଲି ପୁରା ଭଲ କି ସିଝି ଯାଇଛି। ତା ଦେହରେ ପାଳଙ୍ଗ, କାଟିଥିବା ପାଳଙ୍ଗ ତା ଦେହରେ ପକାଇଦେଲି। ପକାଇ ଦେଇ କିଛି ସମୟ ଢଙ୍କେଇକି ରଖିଦେଲି, ସେ ଯେମିତି ପାଳଙ୍ଗ ଗୁଡ଼ା ତା ଦେହରେ ମଳିଯିବ। ଏପଟେ ଛୁଙ୍କ ପାଇଁ ପ୍ରସ୍ତୁତ କରିଦେଲି। ତେଲ, ରସୁଣ, ପିଆଜ, ଶୁଖିଲା ଲଙ୍କା, ଟିକେ ତେଜପତ୍ର ଦେଇକି ଆଉ ସବୁଥିରୁ ମସଲାରୁ ଟିକେ ଟିକେ ଦେଇକି ତାକୁ ଭଲ କି ପୁରା ଫ୍ରାଏ କରିଦେଲି। ତାପରେ ସେ ପାଳଙ୍ଗ ଛୁଙ୍କ ଦେଇ ସାରିଲା ପରେ ପାଳଙ୍ଗ ଡାଲିର କଲର୍ ପୁରା ଚେଞ୍ଜ ହେଇଗଲା, କେତେ ବଢ଼ିଆ ଦେଖାଉ। ତାପରେ ଟିକେ ଟିକେ ଗରମ ମସଲା ପକାଇ ପୁରା ରେଡ଼ି ହେଇଗଲା ଆମର ପାଳଙ୍ଗ ଡାଲମା। ତାପରେ ଗରମ ଗରମ ଭାତକୁ ଉପରେ ଟିକେ ଘିଅ ଦେଇ ଦେଇକି, ସାଇଡ଼୍ରେ ଟିକେ ପାଳଙ୍ଗ ଡାଲିକୁ ଇଏ ବାଇଗଣ ଭଜା, ତାପରେ ରେଡ଼ି ହେଇଥିଲା ପୁରା ପାଳଙ୍ଗ ଡାଲିକୁ। ତାପରେ ମୁଁ ପୁରା ଥାଳିରେ ସଜେଇକି ନେଇ ଆସି ପେଟେ ଖାଇଦେଲି। ରହିଲି, ପୁଣି ଦେଖା ହେବ ନେକ୍ସଟ ମିନି ବ୍ଲଗ୍ରେ।